ନୂଆପଡ଼ା ଜିଲ୍ଲା ସଦର ଭଇଁଷମୁଣ୍ଡି ଗ୍ରାମରେ ଶାରଦୀୟ ନବରାତ୍ରି ଉପଲକ୍ଷେ ଜୟ ମା ଭଇଁଷି ପାଟ ପୂଜା କମିଟି ତରଫରୁ ମା ଭଇଁଷି ପାଟଙ୍କ ଅଖଣ୍ଡ ଜ୍ୟୋତି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରେ ଲାଗି ରହିଥିବା ଭଇଁଷମୁଣ୍ଡି ଗ୍ରାମ ନିକଟସ୍ଥ ପାହାଡ଼ ଉପରେ ଥିବା ଗାଁର ଇଷ୍ଟଦେବୀଙ୍କ ମନ୍ଦିରରେ ଏହି କାର୍ଯ୍ୟକ୍ରମଟି ପାଳିତ ହେଉଥିବା ବେଳେ ମା ଭଇଁଷି ପାଟଙ୍କ ଦେଉଳରେ ଥିବା ଅଖଣ୍ଡ ଜ୍ୟୋତି ଗୃହରେ 701 ଜଣ ଭକ୍ତଙ୍କ ନାଁରେ 701 ଅଖଣ୍ଡ ଦୀପ ଦଶମୀ ଦିନ ପର୍ଯ୍ୟନ୍ତ ପ୍ରଜ୍ୱଳନ କରାଯାଇଥାଏ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିଡ଼ ଲାଗି ରହିଥିବା ସହ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସିଥିବା ଦେଖିବାକୁ ମିଳିଥାଏ। ଏହି ଅବସରରେ ନବମୀ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟା ସମୟରେ ସତ୍ସଙ୍ଗ ଓ ପ୍ରବଚନ ସାଙ୍ଗକୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହୋଇଥାଏ। ଏହି ଅବସରରେ ଆସିଥିବା ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନଭୋଗର ଆୟୋଜନ କରାଯାଇଥାଏ। ମାନ୍ୟତା ଅଛି ଯେ ଏହି ଦେଉଳରେ ଯିଏ ଯାହା ମାନସିକ ନେଇ ଆସିଥାନ୍ତି, ତାହା ନିଶ୍ଚିତ ମାଙ୍କ କରୁଣାରୁ ପୂରଣ ହୋଇଥାଏ। ଏଭଳି ମାନସିକ ରୋଗୀ, ସନ୍ତାନ ପ୍ରାପ୍ତି ଭଳି ଅନେକ ମାନସିକ ପୂରଣ ହେଉଥିବା ଅଞ୍ଚଳବାସୀଙ୍କ ମଧ୍ୟରେ ବିଶ୍ୱାସ ରହିଛି। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଅତି ଧୁମଧାମର ସହିତ ମାଙ୍କର ଏହି ପର୍ବ ପାଳିତ ହୋଇଯାଇଛି। ଆଜି ଯେଉଁ ଆପଣମାନେ ଏଇଠି ଦେଖିଥିବେ ଜୟ ମା ଭଇଁଷିପାଟ ସାର୍ବଜନିକ ଅଖଣ୍ଡ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମଟା ବିଗତ ଆମର ପୂର୍ବପୁରୁଷ ରାଜା ମହାରାଜା ବିଗତ 2 ବର୍ଷ ହେଲା ଏହି ଦେବୀ ପୃଷ୍ଠଭୂମି ତଲେ ପୂଜା ଅର୍ଚ୍ଚନା କରି ଆସୁଛନ୍। ଏ ନବରାତ୍ରି ସମୟରେ ହୁଏ। ବିଶେଷ କରି ଲୋକଙ୍କର ଆସ୍ଥା, ଏଇଠି ଯେଉଁମାନଙ୍କର ମାନସିକ ବିକୃତି ତଥା ସନ୍ତାନ ପ୍ରାପ୍ତି ନୁହେଁ, ବିଭିନ୍ନ ପୀଡ଼ା, ବିଭିନ୍ନ ଚାକିରି ବାକିରି, ସେହି ଆଶା ପୂରଣ ଲାଗି ନବରାତ୍ରି ସମୟରେ ମା ଭଇଁଷିପାଟ ପୀଠରେ ଆସିଥାନ୍ତି। ନୂଆପଡ଼ା